ସୁରକ୍ଷା ଓ ଭୂମଣ୍ଡଳର ତାପମାତ୍ରା ନିୟନ୍ତ୍ରଣ କରିବାକୁ ହେଲେ ବୃକ୍ଷ ହିଁ ଆବଶ୍ୟକ। ଗଜପତି ଜିଲ୍ଲାର ଅଗ୍ରଣୀ ମହିଳା ସଂଗଠନ ଆକାଂକ୍ଷା ତରଫରୁ ସିଧା ମଣଙ୍ଗସ୍ଥିତ ରାସ୍ତାରା ଡିଗ୍ରୀ କଲେଜ ପ୍ରାଙ୍ଗଣରେ 74ତମ ବନ ମହୋତ୍ସବ ପାଳନ ଅବସରରେ ବୃକ୍ଷରୋପଣ ତଥା ପରିବେଶ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୃକ୍ଷରୋପଣ କରାଯିବା ସହିତ ବୃକ୍ଷ ବଞ୍ଚିଲେ ମନୁଷ୍ୟ ସମାଜ ବଞ୍ଚିବ ଏବଂ ସମସ୍ତେ ମିଶି କିପରି ଜଙ୍ଗଲ ସୃଷ୍ଟି କରିବା ସେଥିପାଇଁ ସଚେତନତା କରାଯାଇଥିଲା। ଏହି ଅବସରରେ ଆକାଂକ୍ଷା ମହିଳା ସଂଗଠନର ସଭାନେତ୍ରୀ ଶ୍ରୀମତୀ ଆଶାଲତା ପାଣିଗ୍ରାହୀ ବୃକ୍ଷ ହିଁ ଜୀବନ ଓ ତାହାର ଯତ୍ନ ନେବା ସମ୍ପର୍କରେ ବୁଝାଇ ଶପଥ ପାଠ କରାଇଥିଲେ। ବର୍ଷା ଋତୁରେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନମାନଙ୍କରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି ବୋଲି କହିଥିଲେ। ସଂଗଠନର ସମ୍ପାଦିକା ଶ୍ରୀମତୀ ମୀନା କୁମାରୀ ଟହଲ ପରିବେଶ ସୁରକ୍ଷା ଓ ଭୂମଣ୍ଡଳର ତାପମାତ୍ରା ନିୟନ୍ତ୍ରଣ କରିବାକୁ ହେଲେ ବୃକ୍ଷ ହିଁ ଆବଶ୍ୟକ ବୋଲି କହିଥିଲେ। ସଂଗଠନର ଉପଦେଷ୍ଟା ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ପାଠୀ କହିଥିଲେ, ଯେଉଁ ଚାରାଟିକୁ ଆମେ ରୋପଣ କରିବା ତାକୁ ବଞ୍ଚାଇ ରଖିବାର ଦାୟିତ୍ୱ ମଧ୍ୟ ଆମର ବୋଲି କହିଥିଲେ। ଉପଦେଷ୍ଟା ଭାଗ୍ୟଲକ୍ଷ୍ମୀ ନାୟକ ପ୍ରତ୍ୟେକ ପରିବାର 5ଟି ଲେଖାଏଁ ବୃକ୍ଷ ରୋପଣ କରି ତାର ଯତ୍ନ ନେବା ସମ୍ପର୍କରେ ଗୁରୁତ୍ୱାରୋପ କରିଥିଲେ। ଏନ୍ଆଇଏଫ୍ଏଏର ଗଜପତି ଜିଲ୍ଲା ସଭାପତି ଶ୍ରୀମତୀ ସ୍ନିଗ୍ଧାରାଣୀ ମିଶ୍ର କାର୍ଯ୍ୟକ୍ରମରେ ସହଯୋଗ କରି କହିଥିଲେ, ପରିବେଶ ସୁରକ୍ଷା ହିଁ ଓ ଜୀବ ଜଗତ ବଞ୍ଚିବା ପାଇଁ ବୃକ୍ଷ ହିଁ ଏକମାତ୍ର ସାହାରା। ଏହି କାର୍ଯ୍ୟକ୍ରମରେ ରାସ୍ତାରା ଡିଗ୍ରୀ କଲେଜର ମୁଖ୍ୟ କେ ଅରୁଲ କୁମାର, ଚିନ୍ମୟୀ ପଣ୍ଡା, ଅନିତା ମିଶ୍ର, କବିତା ମଲ୍ଲିକ, ସୁଜାତା ଦାସ, ପ୍ରୀତି ପଦ୍ମା ଏବଂ କଲେଜର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଓ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ସହଯୋଗ କରି ସାଫଲ୍ୟମଣ୍ଡିତ କରିଥିଲେ। ଶ୍ରୀଯୁକ୍ତ ରାଜେନ୍ଦ୍ର ରଥ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।